ଶୁଣ ଶୁଣ ଓଡ଼ିଶାବାସୀ ନିଜ ଅଗଣାରେ ରୁହନ୍ତୁ ବସି। ଶୁଣ ଶୁଣ ଓଡ଼ିଶାବାସୀ ବାହାରକୁ ଯାଇ କା ସଙ୍ଗେ ମିଶିଲେ କରୋନା ତୁମକୁ ଦେବ ଆଉଁସି। ଶୁଣ ଶୁଣ ଓଡ଼ିଶାବାସୀ ଚାଇନା ଭୂତାଣୁ କରୋନା ସଂସାରରେ ବ୍ୟାପିଛି ସିନା। ବିଶ୍ୱର ବୈଜ୍ଞାନୀ ହୋଇଣ ଅଜ୍ଞାନୀ ଦୁଃଖ ସାଗରରେ ଯାଆନ୍ତି ଭାସି। ଶୁଣ ଶୁଣ ଓଡ଼ିଶାବାସୀ ତା ପାଇଁ କି ନାହିଁ ଔଷଧ କରୋନା ନେବ ପ୍ରତିଶୋଧ। 2 ମିଟରରୁ ଦୂରେଇ ରହିଲେ କରୋନା ତୁମକୁ ନପାରେ ଗ୍ରାସୀ। ଶୁଣ ଶୁଣ ଓଡ଼ିଶାବାସୀ ସାବୁନରେ ହାତ ଧୋଇବ ମୁହଁରେ ଯେ ମାସ୍କ ପିନ୍ଧିବ। ସୁସ୍ଥ ପରିବେଶରେ ରହିଲେ ନିର୍ମଳେ ମହାମାରୀ ରୋଗ ଜୀବରେ ଖସି। ଶୁଣ ଶୁଣ ଓଡ଼ିଶାବାସୀ ନିଜ ଘରେ ଯେବେ ରହିବ କରୋନା ନିଶ୍ଚୟ ହାରିବ। ଆମ ସରକାର ନ କରି ଉଛୁର ଲକଡାଉନକୁ ଦେଲେ ଟିକସି। ଶୁଣ ଶୁଣ ଓଡ଼ିଶାବାସୀ ଜନତାଙ୍କ ପାଇଁରେ ଆଜି ଜୀବନକୁ ଲଗାଇ ବାଜି। ଡକ୍ଟର ପୁଲିସ ମିଡ଼ିଆ ଖଲାସି ଆଶା ଅଗ୍ନିଶ୍ରମ ହୋଇଣ ଖୁସି। ଶୁଣ ଶୁଣ ଓଡ଼ିଶାବାସୀ ସେବାକାରୀ ଲୌହ ମାନବ ସାକ୍ଷାତ ଅଟନ୍ତି ମାଧବ। ନର ସେବା ଆଜି ନାରାୟଣ ଭାବି କରୁଛନ୍ତି କର୍ମ ଦୟା ବରସି। ଶୁଣ ଶୁଣ ଓଡ଼ିଶାବାସୀ ଧନ୍ୟ ନବୀନ ସରକାର ବିଜୁ ସ୍ୱପ୍ନ କଲ ସାକାର। ଓଡ଼ିଶାଟା ଆଜି ତୁମ ପରିବାର କାର୍ଯ୍ୟରେ ଦେଖାଇ ଦେଲଟି ହସି। ଶୁଣ ଶୁଣ ଓଡ଼ିଶାବାସୀ ନମସ୍କାର।